ମୁଁ ରାଜଗୋପାଳ ପାଢୀ, ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ସଭାପତି। ଆଜି କଳାକାର ଗୋଟେ ସମାବେଶ ହେଇଥିଲା। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଦଣ୍ଡ ସମ୍ପ୍ରଦାୟକୁ, ଦଣ୍ଡ ପରମ୍ପରାକୁ ଭଲ ପାଉଥିବା ସମସ୍ତ କଳାକାର ଆସିଥିଲେ। ଯୋଉ ପାରମ୍ପରିକ ଶବ୍ଦ ଲଗେଇକି ଗୋଟେ ଏସଓପି ଜିଲ୍ଲା ପ୍ରଶାସନ ଜାରି କରିଛି, କିଛି କୁଚକ୍ରୀ ଗୋଷ୍ଠୀ ଯାଇକି ଦଣ୍ଡ ନାଚର ଏକ ଅଲଗା ଏସଓପି କରିଛନ୍ତି, ତାକୁ ପ୍ରତିବାଦ କରି ସେ ସମ୍ପର୍କରେ ଥିବା ଶଙ୍କାକୁ ଦୂର କରିବା ପାଇଁ ଆଜି ଏକ ବୈଠକ ବସିଥିଲା। ଆଗାମୀ 28 ତାରିଖ ଦିନ ଜିଲ୍ଲା ପ୍ରଶାସନକୁ ଏକ ପ୍ରତିନିଧି ଦଳ ଯିବେ କଳାକାର ମାନଙ୍କର। ଯୋଉ ଦଣ୍ଡ ପରମ୍ପରାରେ ସାମାଜିକ ନାଟକ ଦୀର୍ଘ ବର୍ଷ ହେଲା ହେଇ ଆସୁଛି, ଏଇଟା ଗୋଟେ ପରମ୍ପରା। ସେଇ ପରମ୍ପରାକୁ କଣ୍ଟିନ୍ୟୁ କରିବା ପାଇଁ, କଳାକାର ମାନଙ୍କୁ ପେଟ ପାଟଣା ଯୋଗାଇବା ପାଇଁ ବୋଲି ଆଗାମୀ 28 ତାରିଖ ଦିନ ଗଞ୍ଜାମର ବିଭିନ୍ନ ପ୍ରାନ୍ତର ଦଣ୍ଡନାଟ ସମ୍ପ୍ରଦାୟର, ଜିଲ୍ଲା ନିର୍ଦ୍ଦେଶକ ସଂଘର ସମ୍ପ୍ରଦାୟର, କଳାକାର ସଂଘର ଏବଂ ଚିତ୍ରାଳୟ ସଂଘର ଏବଂ ଦଣ୍ଡନାଟ ସହିତ ସଂଶ୍ଳିଷ୍ଟ ଥିବା ଅନ୍ୟ ସଂଗଠନର କର୍ମକର୍ତ୍ତା ମାନେ ଯିବେ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ। ଯୋଉ ଏସଓପି ଗାଇଡଲାଇନ ଆପଣ ଜାରି କରିଛନ୍ତି, ପାରମ୍ପରିକ ଶବ୍ଦ ଅଛି, ଏହି ସନ୍ଦେହ ପ୍ରଥମେ ଦୂର କରନ୍ତୁ। ସେ ଜାଗାରେ ସାମାଜିକ ନାଟକ ଆଉ ପାରମ୍ପରିକ ନାଟକ ଉଭୟ ଲେଖନ୍ତୁ, ଯିଏ ଯୋଉ ଚଏସ ରେ କରିବ। କାରଣ କିଛି ଲୋକ ରାମାୟଣ କରୁଛନ୍ତି, କିଛି ମହାଭାରତ କରୁଛନ୍ତି, କିଛି ସାମାଜିକ ନାଟକ କରୁଛନ୍ତି, କିଛି ଦଣ୍ଡ ଚଢେଇଆ କରିବେ। ଯାହାର ଯୋଉ ପ୍ରକାର ଇଚ୍ଛା ଥିବ, ଆଗ୍ରହ ଥିବ, ସେଇ ହିସାବରେ ଏସଓପି କୁ କରିବା ପାଇଁ ବୋଲି ଆମେ ପ୍ରୟାସ ଜାରି କରିବାକୁ ଆଜି ଆଲୋଚନା କରିଛୁ। ଏକ କମିଟି ମଧ୍ୟ ଗଠନ କରିଛୁ। ମୋ ନାଁ ଗୌତମ ବାଡତିଆ, ଜଣେ ନିର୍ଦ୍ଦେଶକ। ଆଜ୍ଞା, ଆଜିର ଲକ୍ଷ୍ୟ ହେଲା କଲେକ୍ଟର ଅଫିସରୁ ଯୋଉ ଏସଓପି ଜାରି ହେଇଛି, ପାରମ୍ପରିକ ଅନୁସାରେ ଦଣ୍ଡଯାତ୍ରା କରିବା ପାଇଁ ଯୋଉ ନିଷ୍ପତ୍ତି ହେଇଛି, ସେ ଭିତରେ ସାମାଜିକ ନାଟକ ଗୋଟେ ହବ କି ନାହିଁ ସେ ଦ୍ୱନ୍ଦ୍ୱରେ ସମସ୍ତେ ଥିଲେ। କିନ୍ତୁ କଲେକ୍ଟର ବହୁତ ଏବେ ଯୋଉ ଏସଓପି ଜାରି କଲେ, ତା ପୂର୍ବରୁ ଅନେକ ଅନୁଷ୍ଠାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଡଭାନ୍ସ ଦେଇ ସାରିଛନ୍ତି। ଆଉ ୟା ପରିପ୍ରେକ୍ଷୀରେ ଆମେ ଏତିକି ଅନୁରୋଧ କରିବୁ କଲେକ୍ଟରଙ୍କୁ, ଏହାର ପୁନର୍ବିଚାର କରି ଯେମିତି ହେଲେ ସାମାଜିକ ନାଟକକୁ ସ୍ୱୀକୃତି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ସାମାଜିକ ନାଟକକୁ ସ୍ୱୀକୃତି ଦେବା ପାଇଁ ଏଇଥିପାଇଁ ଅନୁରୋଧ କରୁଛୁ ଯେ ଯୋଉ ପାରମ୍ପରିକ କଥା ଉଠୁଛି, ସାମାଜିକ ନାଟକ ହେଇକି ଆଜି ପର୍ଯ୍ୟନ୍ତ ମିନିମମ୍ 30 ବର୍ଷ ଉର୍ଦ୍ଧ୍ୱ ହେଲାଣି ସାମାଜିକ ନାଟକ ଦଣ୍ଡଯାତ୍ରାରେ ପରିବେଷଣ ହେଇ ଆସୁଛି। ଆଉ ସାମାଜିକ ନାଟକକୁ ନେଇ ଯୋଉ ଅଙ୍କୁଶ ଲାଗିଛି ଅଶ୍ଳୀଳତା କଥା, ସାମାଜିକ ନାଟକରେ କୌଣସି ଅଶ୍ଳୀଳତା ନାହିଁ। ଇଏ ସାମାଜିକ ବାର୍ତ୍ତା, ସାମାଜିକ ଯୋଉ ପରିସ୍ଥିତି, ସାମାଜିକ କ୍ଷେତ୍ରରେ ପରିବର୍ତ୍ତନଶୀଳ ଆଣୁଛି ସାମାଜିକ ନାଟକ, ଏହାକୁ ବନ୍ଦ କରିବା ତ ଅନୁପଯୁକ୍ତ। ଆଉ ଆମେ କଲେକ୍ଟରଙ୍କୁ ଏତିକି ଅନୁରୋଧ କରିବୁ, ଦୟାକରି ସେ ଏହାର ପୁନର୍ବିଚାର କରନ୍ତୁ ଏବଂ ସାମାଜିକ ନାଟକକୁ ସ୍ୱୀକୃତି ଦିଅନ୍ତୁ। ଆମେ ଆଗାମୀ ଦିନ ଆମେ ବିଶାଳ ଏକ ସମାବେଶ କରି କଲେକ୍ଟରଙ୍କ ଅଫିସକୁ ନିଶ୍ଚୟ ଯାଇ ଏହାର କିଛି ସମାଧାନ କରିବୁ ବୋଲି ଆଶା ରଖିଛୁ। ଧନ୍ୟବାଦ।